ସାଙ୍ଗମାନେ ଏହି ଭଳି ଏକ ଭିଡିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଅନେକ ଦିନ ତଳର କଥା, ଦଣ୍ଡକ ଅରଣ୍ୟରେ ନାନା ପ୍ରକାରର ପଶୁପକ୍ଷୀ ବାସ କରୁଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ଠେକୁଆ ସେହି ଜଙ୍ଗଲରେ ବାସ କରୁଥିଲା। ସେହି ଠେକୁଆଟିର ବହୁତ ଗୁଡ଼ିଏ ସାଙ୍ଗମାନେ ରହିଥିଲେ। ସେମାନେ ହେଲେ ହରିଣ, ମାଙ୍କଡ଼, ବିଲୁଆ ଆଉ କୁକୁର। ଠେକୁଆଟି ଏତେ ଗୁଡ଼ାଏ ସାଙ୍ଗମାନଙ୍କୁ ପାଇ ଭାରି ଖୁସି ହେଉଥାଏ, କାରଣ ଠେକୁଆ ଭାବୁଥିଲା ଏତେ ଗୁଡ଼ାଏ ସାଙ୍ଗମାନେ ଯେହେତୁ ଅଛନ୍ତି ତାର କିଛି ଅସୁବିଧା ହେବନି। ତାର ଅସୁବିଧା ହେଲେ ତା ସାଙ୍ଗମାନେ ତାକୁ ନିଶ୍ଚୟ ସାହାଯ୍ୟ କରିବେ। ଦିନକର କଥା, ସେଦିନ ଠେକୁଆ ଜଙ୍ଗଲରେ ଏକୁଟିଆ ଘାସ ଚରୁଥାଏ। ସେହି ସମୟରେ ହଠାତ୍ ସିଂହ ହାବୁଡ଼ରେ ପଡ଼ିଗଲା। ଆରେ ଆରେ, ଏ କ'ଣ, ସିଂହ ତ ମୋ ଆଡ଼କୁ ମାଡ଼ି ଆସୁଛି। ମୋର ଜୀବନ ବଞ୍ଚାଇବାକୁ ହେଲେ ଏଠାରୁ ଦୌଡ଼ିବାକୁ ପଡ଼ିବ। ଏପରି ଚିନ୍ତା କରି ଠେକୁଆଟି ସେଠାରୁ ଦୌଡ଼ି ପଳେଇଲା। ସିଂହ ତାର ପିଛା କରୁଥାଏ। ଏମିତି କିଛି ବାଟ ଦୌଡ଼ିବା ପରେ ଠେକୁଆ ଭାବିଲା, ଲାଗୁଛି ଏ ସିଂହଟା ମୋର ଜମା ପିଛା ଛାଡ଼ିବନି, ମୋତେ ହିଁ କିଛି କରିବାକୁ ପଡ଼ିବ। ମୋର ତ ଏତେ ଗୁଡ଼ାଏ ସାଙ୍ଗମାନେ ଅଛନ୍ତି, ମୁଁ ଯାଇ ସେମାନଙ୍କୁ ସାହାଯ୍ୟ ମାଗିବି, ସେମାନେ ନିଶ୍ଚୟ ସାହାଯ୍ୟ କରିବେ। ଏମିତି ଚିନ୍ତା କରି ଠେକୁଆଟି ଦୌଡ଼ି ଯାଇ ତା ସାଙ୍ଗ ହରିଣ ପାଖରେ ପହଞ୍ଚିଲା। ହରିଣ ଭାଇ, ମୋତେ ଟିକେ ସାହାଯ୍ୟ କର, ମୋ ପଛରେ ଭୟଙ୍କର ସିଂହଟି ପଡ଼ିଛି, ମୋତେ ଟିକେ ତମ ଘରେ ଆଶ୍ରୟ ଦିଅ। ହରିଣ ସିଂହର ନାଁ ଯେମିତି ଶୁଣିଛି ସେ କହିଲା, ଓ ଠେକୁଆ ଭାଇ, ମୋର ଆଜି କିଛି ଜରୁରୀ କାମ ଅଛି, ତେଣୁ କରି ମୁଁ ବାହାରକୁ ଯାଉଛି, ଆଜି ସାହାଯ୍ୟ କିଛି କରିପାରିବିନି ତମକୁ। ହରିଣ ଠାରୁ ଏପରି କଥା ଶୁଣି ଠେକୁଆ ନିରାଶ ହୋଇ ତାର ଆଉ ଗୋଟେ ସାଙ୍ଗ ବିଲୁଆ ପାଖକୁ ଗଲା। ବିଲୁଆ ଭାଇ, ଦୟାକରି ମୋତେ ବଞ୍ଚାଅ, ମୋ ପଛରେ ଭୟଙ୍କର ସିଂହଟିଏ ପଡ଼ିଛି। ଯେମିତି ସିଂହର ନାଁ ଶୁଣିଛି, ବିଲୁଆ ମଧ୍ୟ ତାକୁ ସାହାଯ୍ୟ କରିବାକୁ ମନା କରିଦେଲା। ବୁଝିଲ ଠେକୁଆ ଭାଇ, କିଏ ବା ସିଂହ ସହିତ ଲଢ଼ିବାକୁ ସାହସ କରିବ, ଯାଅ ଯାଅ, ତମେ ଏଠାରୁ ପଳେଇ ଯାଅ, ଆଉ କାହାକୁ ସାହାଯ୍ୟ ମାଗିବ, ମୁଁ ତମକୁ କିଛି ସାହାଯ୍ୟ କରିପାରିବିନି। ତାପରେ ଠେକୁଆଟି ବିଲୁଆ ଠାରୁ ମଧ୍ୟ ନିରାଶ ହୋଇ ତାର ଆଉ ଗୋଟିଏ ସାଙ୍ଗ ମାଙ୍କଡ଼ ପାଖକୁ ଗଲା ଆଉ ମାଙ୍କଡ଼କୁ ସବୁ କଥା କହିଲା। ଏ କଣ କହିଲ, ତମ ପଛରେ ସିଂହ ପଡ଼ିଛି, ନା ବାବା ନା, ମୁଁ ତମକୁ କିଛି ସାହାଯ୍ୟ କରିପାରିବିନି, ତମେ ଯେତେ ଜଲ୍ଦି ପାରୁଛ ଏଠାରୁ ପଳେଇ ଯାଅ। ଏହିପରି ଭାବରେ ବିଚରା ଠେକୁଆଟି ଗୋଟି ଗୋଟି କରି ତାର ସମସ୍ତ ସାଙ୍ଗମାନଙ୍କ ପାଖକୁ ସାହାଯ୍ୟ ପାଇଁ ଗଲା, କିନ୍ତୁ କେହି ତାକୁ ସାହାଯ୍ୟ କରିବାକୁ ଆଗକୁ ଆସିଲେନି। ଶେଷରେ ସେ ବୁଝିଗଲା ଯେ ନିଜର ଅସୁବିଧା ବେଳକୁ ନିଜେ ହିଁ ତାର ସମ୍ମୁଖୀନ କରିବାକୁ ପଡ଼ିବ। ତାପରେ ଠେକୁଆଟି ନିଜର ଜୀବନ ବଞ୍ଚାଇବାକୁ ଯାଇ ବହୁତ ଦୂରକୁ ଦୌଡ଼ି ଦୌଡ଼ି ଚାଲିଗଲା ଆଉ ନିଜକୁ ସିଂହଠାରୁ ରକ୍ଷା କଲା। ସାଙ୍ଗମାନେ, ଏହି ଗଳ୍ପରୁ ଆମେ କ'ଣ ଶିଖିବାକୁ ପାଇଲୁ? ବିପଦ ସମୟରେ ତାର ସମ୍ମୁଖୀନ ନିଜକୁ ହିଁ କରିବାକୁ ପଡ଼ିଥାଏ, ନଚେତ୍ ଅନ୍ୟ ଉପରେ ଆଶା କରି ରହିଲେ ତାର ପରିଣାମ ଭୟଙ୍କର ହୋଇଥାଏ।